ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଏବେ 11:30 ଖଣ୍ଡେ ହେଇଥିବ, ଏଇ ସମୟରେ ମୁଁ ବ୍ଲଗ୍ଟା ବନାଉଛି, କାରଣ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ସେଥିପାଇଁ ମୁଁ କିଛି ବ୍ଲଗ୍ଟା ବନେଇବା ମୋର ଟିକେ ସର୍ଟ ହେଇଯାଇଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯେମିତି ଆପଣମାନେ କୁହନ୍ତୁ କି ଏଇ ପ୍ରକାର ବ୍ଲଗ୍ଟା ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ସେଇ ପ୍ରକାର ଭିଡ଼ିଓଟା କରିବି। ତ ଏବେ ଆମେ ଡ୍ୟାନ୍ସଟା କରୁଥିଲୁ। ଡ୍ୟାନ୍ସ କରିସାରିଲା ପରେ ମୁଁ ଟିକେ ଗରମ ଗରମ ଲାଗୁଥିଲା ମୋତେ ଲାଗୁଥିଲା, ସେଥିପାଇଁ ମୁଁ ସାର୍ଟଟା ଖୋଲିକି ଏଇଟା ଷ୍ଟଲ୍ ଟିକେ ଗୁଡ଼େଇ ଦେଇଛି। ତାପରେ ବ୍ଲଗ୍ଟା ମୁଁ ଏବେ ସୁଟ୍ କରୁଛି। ମୋତେ କହିବାର ଶୈଳୀଟା ମୋତେ ବୁଝୁନି, ତାପରେ ବି କହି ଚାଲିଛି। ତ ଦେଖନ୍ତୁ, କେମିତି ବିଲିଭ୍ ହେଉନଥିବ, ଏବେ 11:30 ଖଣ୍ଡେ ହେଇଥିବ, ରାତ୍ର ସମୟ, ଦିନ ନୁହେଁ। ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏତେ ରାତି ହେଇଛି, ବାହାରେ ଲାଇଟ୍ ଯାକ ଅଛି। ତ ଏଇଟା ହେଉଛି ଆମର ରାତ୍ର ସମୟ, ଦେଖିପାରୁଥିବେ। ଏଇଟା ତ ଆମ ରାତ୍ର ସମୟଟା 11ଟା, 11:30 ହେଇଛି ବୋଧହୁଏ। ଏଇଟା ହେଉଛି ଆମର ରୁମ୍ଟା। ଏଇଠି ଆମେ ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ ଏ ପାଖରେ ଯେମିତିକି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଯେମିତିକି ମୋଟିଭେଟ୍ କରନ୍ତୁ କମେଣ୍ଟ ମାଧ୍ୟମରେ ମଧ୍ୟ। ଆପଣମାନେ ତ ମୋଠୁ ଅଧିକା କହି ଜାଣିଥିବେ, ଯେମିତି ବ୍ଲଗ୍ କରୁଥିବେ, ସେ ଭାଇମାନେ ଭଉଣୀମାନେ ମଧ୍ୟ ମୋତେ ସପୋର୍ଟ କରନ୍ତୁ, ଯେହେତୁ ମୁଁ ଆଗକୁ ବଢ଼ିପାରିବି। ତ ମୋର କହିବାଟା ତ ଏତେ ବି ଭଲ ହେଉନି, ତାପରେ ବି କହୁଛି। ତ ମୋତେ କୁହନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଟିକେ ଭଲ ଭିଡ଼ିଓ କରିକି ଦେଇପାରିବି, ଆପଣମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ଆପଣମାନେ କୁହନ୍ତୁ, ମୁଁ ଏହାପରେ କେଉଁ ଭିଡ଼ିଓ ଆଣିବି ଆଉ କେମିତି ଭିଡ଼ିଓ ଆଣିବି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ତାପରେ ମୁଁ ନେକ୍ସଟ ଭିଡ଼ିଓଟା ମୁଁ କରିବି। ତ ରହୁଛି, ଜୟ ଜଗନ୍ନାଥ।